ଭୋଜିକୁ କାହାର ବା ମୋ ସାଙ୍ଗର ଝିଅ ମନ୍ଦିରରେ ବାହାଘର ହଉଥିଲା ସେ ମତେ ଡାକିଥିଲା ସେଇଠି ବୁଝି ତୁ ତ ରୋଷେଇ କରୁନୁ ଯାଇଥିଲୁ ଆଉ ଯଦି ଗଲୁ ମତେ ସାଙ୍ଗ ନେଇ ଗଲୁନି ତୁ ତ ଖାଇ ଦେଇକି ଚାଲି ଆସିଲୁ ମୁଁ ଭୋକରେ ଆଉଟି କଉଟି ହଉଛି ତାଙ୍କ ଘରେ ଗଣ୍ଡେ ଖାଇ ଦେଇଥିଲେ ତାଙ୍କର କଣ ସରି ଯାଉଥିଲା ହେଇଲୋ ତୁ ମା ନା ଡାଣି କଣ କିଏ ରତନା ତୁ ବେ ଆମିଷ ଛାଡ଼ି ଦେଇଛୁ ତତେ କହି ଛାଡ଼ି କେମିତି କହିଲୁ କଣ ମନ୍ଦିରରେ ବାହାଘର ପୁଣି ଆମିଷ ହାଁ ନା କଣ କହୁଛୁ ବା ତୁ କୋଟିପତି ଘର ଯାହା ଚାହିଁବେ ସେଇଆ କରିବେ ସେଥିରେ କଣ ଅଛି ବେ କୋଟିପତି ହେଲେ ବୋଲି କଣ ମନ୍ଦିର ଠାକୁର ମାନିବେନି ହାଁ ହାଁ ଠାଅ ସତ କହ କୁଆଡେ ଯାଇଥିଲୁ ବାହାଘର ଭୋଜିକୁ ଯାଇଥିଲି ବାହାଘର ଭୋଜିକି ଯାଇଥିଲୁ ନା ତୋ ଝିଅ ବାହାଘର ଭୋଜିକି ଯାଇଥିଲୁ ଝିଅ କୋଉ ଝିଅ କାହା ଝିଅ ନା ଜମା ଜାଣିବୁ କେହି ଝିଅ ନାହାନ୍ତି ଆରେ ଯୋଉ ଝିଅ ମତେ ହାତ ଉଠେଇ ମାଇଲା ତତେ ହାତ ଉଠେଇ ମାଇଲା ଆମ ସମସ୍ତଙ୍କୁ ଗୋଇଠା ମାରି ଚାଲିଗଲା ତା ବାହାଘର ଭୋଜିକି ପୁଣି ମୁଁ ଯିବି ହେଇପାରିବନି ସତ କହ ଆଉ ମୋ ଦେହ ଛୁଇଁକି କହ ତୋ ଝିଅ ବାହାଘର ଭୋଜିକି ତୁ ଯାଇନଥିଲୁ ତୁ ରାଗିବୁନୁ ତ ଲୋ ରାଗିବି କାହିଁକି ଯାଇଥିଲି ଝିଅଟାକୁ କେତେ ଦେଢ଼ାରେ ଜନ୍ମ କରିଥିଲି ଭାବିଥିଲି ତା ପାଇଁ ବଡ଼ ଆସିଥାନ୍ତା ବେଦିରେ ବସି କନ୍ୟା ବସିରେ ସଜେଇ ବାହା ହେଇଥାନ୍ତା 7 ଜନ୍ମର ପୁଣ୍ୟ ମିଳିଥାନ୍ତା ସେ ମତେ ହାତ ଉଠେଇ ପାଇଲା ବୋଲି କେମିତି ସମ୍ଭାଳି ହେଇ ରହିଥାନ୍ତି କହିଲୁ ତ ନା ତୁ ରାଗିକି ଗାଳି ଦେ ମୋ ପାଖେ ରହ କି ନ ରହ ତେଣିକି ତୋ ଇଚ୍ଛା ଟିକିଲିଲୋ ତୋ ଝିଅ ତ ବଡ଼ ଘରେ ବାହା ହେଲା ସୁନା ଗହଣାରେ ଛାଇ ହେଇଯାଇଥିବ ସୁନ୍ଦର ଦେଖାଯାଉଥିଲା ନା ଲୋ ଏତେ ସୁନ୍ଦର ଦେଖାଯାଉଥିଲା ଯେ ପୁରା ତାକୁ ଦେଖି ଚିହ୍ନି ପାରିଲି ଆଉ ଏତେ ସୁନ୍ଦର ଦେଖାଯାଉଥିଲା Oh,
ଛାଡ଼ି ମୋତେ ମାରି ହାଁ ଯେ ମୁଁ ତୋ ସାଙ୍ଗରେ ରୋମାନ୍ସ କରୁଥିଲି ତୁ ମୋତେ ମାରିଲୁ ମୋତେ ଭିଲିଆନ କରିବାକୁ ବାଧ୍ୟ କଲୁ ହଁ ବା ମୁଁ ଗୋଟେ ହିରୋ ହେଇକି ତୋ ସାଙ୍ଗରେ ରୋମାନ୍ସ କରୁଥିଲି ତୁ ମୋତେ ଭିଲିଆନ କରିବାକୁ ବାଧ୍ୟ କରୁଛୁ ଆଉ ମାନିଆ ଚାଲିବ ବିଜିଏମ୍ ବାଜିବ ମାନେ ତ ଷ୍ଟାର୍ଟ ମୁଁ ଟିକ୍ରା ମାଇକେ ମୋର ଭୟ ନାହିଁ ପୋଲିସ କିଛି ଚୋରି করে ଡକାୟତ করে ମଣିଷ ମର୍ଡର করে ହେଲେ ଚୁଟକିରେ ମୋତେ ମିଳିଯାଏ ମୁଁ ତୋ ସହିତ ରୋମାନ୍ସ କରିଥାନ୍ତି ଏବେ ତୋ ସହିତ ରେପ୍ ସିନ୍ କରିବି କଣ ଗୋଟେ ସବୁବେଳେ ଚାଲିଲା କହୁଛୁ ହଁ ଚାଲିଲା କହୁଛୁ अरे तू केई वर्ष रो हिलियन की तू ना माने आवे जे बेटी देख बिना विचेन बिना डायलॉग ए दर्शक जो ताली वाला दे देख रेप सीरी कोई पूरा आ सुनु अबे अरे तू देखिलु कई रेप सीरी कोई हां कई बानी हां ये मुंडो जो रोमांच करिबेनी खड़खड़िया नोट 5 टका नोट देई परा ये खाली माई लाडी साडी बिलियन मारा खाइबो से साइड बिलियन कोरा गला जुजो मते भी पठे जरा दो सहित एडी बापा सत कि तू मिछ मो भल पाइबा मिछ मो प्रेम मिछ तमे मोर स्त्री मो तम स्वामी मिछ मिछ तमे घरर कुल बधू कहते सब सत कथा गुरा कहते एसबु तो भाई रत्नाकर प्रतिशोध जे मो सान भाई बुबू को लोहा रोड रे पिटी सबुदिन पई अकर्मण्य करि देइची जे आज 5 वर्ष होला व्हीलचेयर रे बसिची व्हीलचेयर रे खाउची व्हीलचेयर रे सोउची मो सान भाई बुबू और विश्वभूषण महांती ओडिशा रे टैलेंटेड फुटबॉल प्लेयर अरे ओडिशा रे कोन हम बुबू जल्दी खेलुतला नेशनल टीम जाई खेलतानी परा को गुटे झियो को भलो पाउतला जे ता भाई खाली सुपारी नहीं तो भाई रत्न कर ता रूम रे पसी ता तो पिटी पिटी अकर्मण्य करि देला ए सुन मो बुबू कोन कहउते सुन लक्ष लक्ष टंका खर्च कला परे भी मो बुबूटा ना कथा कहि पारुची ना चली पारुची किछि करि पारुनी से किछि करि पारुनी किछि करि पारुनी मो बुबू प्रति हेइथिबा अन्यायर प्रतिशोध दबा पाई ମୁଁ ତ ମଥାରେ ସିନ୍ଦୁର ଦେଇଛି ଆଉ ବୁବୁ ପଥର ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କା ସବୁ ତୁ ଦବୁ ଏତେ ଦିନ ମାରିବି କୋଉଠୁ ଏତେ ଦିନ ମତେ କିଏ ଦବ ତାହେଲେ କିଏ ଦବ ରାଖ ଦେବି ତୋ ଦେହର ବାସ୍ନା ଦବ ଭୟ ଯାଉଛୁ ଭାଇ ଭୟ ଯାଉଛ ମୋ ଭାଇର ଯନ୍ତ୍ରଣା ଦେଖି ମୁଁ ଯେମିତି କୁମୁରି କୁମୁରି କାନ୍ଦୁଛି ତୋ ଯନ୍ତ୍ରଣା ଦେଖି ତୋ ଭାଇଟା ସେମିତି କୁମୁରି କୁମୁରି କାନ୍ଦିବ ଆଉ ସେ ପ୍ରତିଶୋଧ ଫଳ ସେଇ ଦିନ ଶେଷ ହବ ଯୋଉଦିନ ତୋ ଭାଇ ଏକଦମ ହୁଇଲଚେୟାର ବସେ ଘରକୁ ଯିବ ଆଉ ତା ପୂର୍ବରୁ ମୋ ବିନା ଅନୁମତିରେ ଏ ଘର ଯିବାକୁ ଚେଷ୍ଟା କଲେ ତ ଗୋଡ଼ ହାତ ବାନ୍ଧି ତ ଦେହ ସାରା ବ୍ଲେଡ୍ ମାରି ଆମ ଘରେ ଥିବା ବିଲାତି କୁକୁରଙ୍କ ମେଳରେ
खुशी तुम्हें कोठी खुशी तुम्हें कोठी में सोईटा ମୁଁ ଏଇଠି Thank you.